ବନ୍ଧୁମାନେ, ଆମେ ରାତିରେ ବହୁତ ପ୍ରକାର ସ୍ୱପ୍ନ ଦେଖନ୍ତି। ଆପଣ ଯଦି ସ୍ୱପ୍ନରେ ଦେଖନ୍ତି ଅନ୍ୟ ଘର ଲୋକ ମରିଯାଉଛନ୍ତି ବା ମରୁଛନ୍ତି ବା ମରିଯାଇ ସାରିଛନ୍ତି, ଆପଣ ଯଦି ଏମିତି ସ୍ୱପ୍ନ ଦେଖନ୍ତି, ମନେ ରଖିଥିବେ, ଯିଏ ସେ ସ୍ୱପ୍ନ ଦେଖେ ତାର ଆୟୁଷ ବଢ଼ିଯାଏ। ଅନ୍ୟ ଲୋକ ମରିବାର ସ୍ୱପ୍ନ ଯଦି ଦେଖନ୍ତି, ତାହେଲେ ଆୟୁଷ ବଢ଼େ। ଏବଂ ନିଜ ଘର ଲୋକ ରୋଗ ଯଦି ସେ ଲୋକଙ୍କୁ ଆପଣ ସ୍ୱପ୍ନରେ ଦେଖନ୍ତି ଇଏ ସୁସ୍ଥ ଭାବରେ ଠିଆ ହେଇ, ଜାଣିବେ ଛନ୍ତି ଆପଣଙ୍କ ଘର ଲୋକ ଇଏ ଅଲଗା ଜାଗାରେ ଜନ୍ମ ହେଇ ସାରିଲେଣି। ହଁ, ଏବଂ ସେ ଭଲରେ ଅଛନ୍ତି, ଏକଥା ମଧ୍ୟ ଅନୁଭବ କରିବେ ଏବଂ ଆପଣଙ୍କ ପ୍ରତି ଆଶୀର୍ବାଦ ଅଛି ତାଙ୍କର। ଏସବୁ ସ୍ୱପ୍ନ ଦେଖିଲେ, କେହି କେହି ଭାବନ୍ତି ଗୋଟେ ଲୋକ ମରିଯାଉଛି, ମୁଁ ସ୍ୱପ୍ନ ଦେଖିଲି, ମୋର କାଳେ କ'ଣ ହବ। ନାଇଁ ଆଜ୍ଞା, ଇଏ ଶୁଭ ଶଙ୍କୁନ, ଶୁଭ ସ୍ୱପ୍ନ। କେବେ ମନରେ ଅନ୍ୟଥା ଭାବିବେନି ଲୋକ ମରିବା ଦେଖିଲେ।